ଚାଷୀଙ୍କ ପାଇଁ ଓଡ଼ିଶାରୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଭିତ୍ତି ପକାଇଲେ ଅନ୍ନା ହଜାରେ। ଜଗତସିଂହପୁର ଜୟ କିଷାନ ସମାବେଶରେ କହିଲେ ଆଠଟି ରାଜ୍ୟରେ ଅହିଂସା ଉପାୟରେ ଚାଲିବ ଲଢ଼େଇ। ରାଜ୍ୟ ଏବଂ କେନ୍ଦ୍ର ବିରୁଦ୍ଧରେ ବର୍ଷିଲେ ନବନିର୍ମାଣ କୃଷକ ସଂଗଠନର ନେତା। ଦୂର ହେଲା ଦ୍ୱନ୍ଦ୍ୱ, ଜଗନ୍ନାଥଙ୍କ ନାଁରେ ରସଗୋଲା ଜିଆଇ ଟ୍ୟାଗ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସପ୍ତାହ ଭିତରେ ପ୍ରାମାଣିକ ତଥ୍ୟ ସହ ହେବ ଆବେଦନ। ଗବେଷକଙ୍କ ଆଶଙ୍କା ବଳିଷ୍ଠ ହୋଇ ନପାରେ ତଥ୍ୟ ପ୍ରମାଣ। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଭାଇରାଲ ପରେ ମୁକୁଟହୀନ ମହାଲକ୍ଷ୍ମୀଙ୍କୁ ନେଇ ଆଉ ଏକ ବିବାଦ। ପ୍ରଶାସନର ସଫେଇ, ମାଲିକାନା ଅଡୁଆ ଯୋଗୁଁ ହୋଇପାରୁନି ଭଙ୍ଗା ମୁକୁଟର ମରାମତି। ଟମାଟୋ ପରେ ପିଆଜ ଭାଉ, ଅମଳ ବେଳେ କିଲୋ ଟପିଲା 50। ବ୍ୟବସାୟୀ କହିଲେ ଆମଦାନୀ କମ୍, ଆବଶ୍ୟକତା ଅଧିକ। ଦର ନିୟନ୍ତ୍ରଣ ନେଇ ହାତ ଟେକିଦେଲେ ସରକାର। କଂଗ୍ରେସରେ ନେତୃତ୍ୱ ହାଇଜାକ, ପ୍ରସାଦଙ୍କ ବିନା କଟକରେ ସଂକଳ୍ପ ସମାବେଶ। କେନ୍ଦ୍ରାପଡ଼ାରେ କେବଳ ନର୍ସିଂ, ସୁର କହିଲେ ଆୟୋଜକ ମୁକିମ ନେତା ନୁହନ୍ତି ବେପାରୀ। ମୁକିମଙ୍କ ଜବାବ, ମୁଁ ଦକ୍ଷ, କଂଗ୍ରେସ ମୋ ପରିବାର। ହକି ବିଶ୍ୱ ଲିଗ୍ରେ ଟିମ୍ ଇଣ୍ଡିଆ ପାଇଁ କଣ୍ଟା ହେବ କଙ୍ଗାରୁ। ଟିମ୍ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେବାକୁ ରଣନୀତି। କମ୍ବାଇନ୍ ଆଟାକ୍, ଫିଲ୍ଡ ଗୋଲ୍ ଉପରେ ଫୋକସ। ଏବଂ ପାଞ୍ଚ ପଇସାରେ ହାଡ଼ ଭଙ୍ଗା ଚିକିତ୍ସା, 30 ବର୍ଷ ହେଲା ଲୋକଙ୍କ ଉପଚାର କରୁଛନ୍ତି ମାଲକାନଗିରିର ବନମାଳା ମାଉସୀ। ବିଶ୍ୱାସରେ ଆସୁଛନ୍ତି ପଡ଼ୋଶୀ ରାଜ୍ୟର ରୋଗୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ, ମିଳୁନି ହକ୍ କି ସ୍ୱାଧୀନତା, ଏହାର ପ୍ରତିବାଦରେ ଆରମ୍ଭ ହେଲା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଜଗତସିଂହପୁର ଜୟ କିଷାନ ସମାବେଶରେ ସଂଗ୍ରାମର ଭିତ୍ତି ପକାଇଛନ୍ତି ସମାଜସେବୀ ଅନ୍ନା ହଜାରେ। ଅନ୍ନା କହିଛନ୍ତି ଓଡ଼ିଶା ସମେତ 8ଟି ରାଜ୍ୟରେ ଚାଲିବ ତାଙ୍କର ଏହି ଅଭିଯାନ। ନବନିର୍ମାଣ ସଂଗଠନ ପକ୍ଷରୁ ଆୟୋଜିତ ଏହି ସମାବେଶରେ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ବର୍ଷିଛନ୍ତି। ଓଡ଼ିଶାରୁ ପଡ଼ିଲା ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନର ଭିତ୍ତି। ଚାଷୀଙ୍କ ହକ ଓ ସ୍ୱାଧୀନତା ପାଇଁ ଓଡ଼ିଶା ସମେତ 8ଟି ରାଜ୍ୟରେ ଚାଲିବ ଲଢ଼େଇ। ଜଗତସିଂହପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ଜୟ କିଷାନ ସମାବେଶରେ ହଜାର ହଜାର ଚାଷୀଙ୍କୁ ଏ ଆହ୍ୱାନ ଦେଇଛନ୍ତି କୃଷକ ନେତା ତଥା ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ। ଅନ୍ନା କହିଛନ୍ତି ଚାଷୀଙ୍କ ହକ ପାଇଁ ସେ ଅହିଂସା ଉପାୟରେ ଜାରି ରଖିବେ ଅଭିଯାନ। କିଷାନ କେ ଖେତି ମାଲ କୋ ଖର୍ଚ୍ଚ ପର ଆଧାରିତ ସହି ଦାମ ମିଲେ ଔର ଜୋ କିଷାନ ଖେତି ପର ନିର୍ଭର ହେ ଉସକି ଉମର 60 ସାଲ କି ହୋ ଗଈ ଉନକୋ ପେନ୍ସନ ମିଲନା ଜରୁରୀ। ଦୂସରା ହେ ଲୋକପାଲ, 3 ମହିନା ଆନ୍ଦୋଳନ କେ ଲିଏ ବାକି ହେ। 3 ମହିନା ମେ ଅଭି 8 ରାଜ୍ୟ ମେ ଏ ସଭା ହେ। ଗୁରୁବାର ପୂର୍ବାହ୍ନ ପ୍ରାୟ 11:30 ଜଗତସିଂହପୁର ଗାନ୍ଧି ପଡ଼ିଆରେ ପହଞ୍ଚିଥିଲେ ଅନ୍ନା ହଜାରେ। ସେଠାରୁ ବିରାଟ ସମାବେଶରେ ବାହାରିଥିଲେ ସମାବେଶ ସ୍ଥଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆକୁ। ସେଠାରେ ପହଞ୍ଚି ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅନ୍ନା ହଜାରେ। ଏହାପରେ ଆରମ୍ଭ ହୋଇଥିଲା ଜୟ କିଷାନ ସମାବେଶ। ଏଥିରେ ନବନିର୍ମାଣ କୃଷକ ସଂଗଠନର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ, ସଂଯୋଜକ ଅକ୍ଷୟ କୁମାର ପ୍ରମୁଖ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ନେଇ ପ୍ରବଳ ବର୍ଷିଥିଲେ। ଯେ ସରକାରଙ୍କୁ ହଟେଇବାର ଶକ୍ତି ଯଦି ତୁମେ ଦେଖେଇ ପାରିବ ତାହେଲେ ସବୁ ସରକାର ତୁମ କଥା ଶୁଣିବ। କିଷାନମାନେ ବହୁ ସଂଖ୍ୟାରେ ଏକାଠି ହେଇକି ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଏକଜୁଟ ନହେଲେ ତାଙ୍କର ଦାବି ପୂରଣ କରିବା ପାଇଁ ବର୍ତ୍ତମାନର ସରକାର ଗୁଡ଼ିକ ଶୁଣିବେ ନାହିଁ। ଯେତିକି ଆନ୍ଦୋଳନ ବଳଶାଳୀ ହେବ, ଶକ୍ତିଶାଳୀ ହେବ, ସେତିକି ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ସରକାର ମାନିବାକୁ ବାଧ୍ୟ ହେବେ। ଏବଂ ଏଠି କେବଳ ପ୍ରତିଜ୍ଞା ଆମେ କରୁନୁ, ଏ ପ୍ରତିଜ୍ଞା ଅନ୍ନା ହଜାରେ ଯିଏ ନିଜେ କରୁଛନ୍ତି ଏବଂ ଦିଲ୍ଲୀରେ ଯେଉଁ ପ୍ରତିଜ୍ଞା କଲେ ତାର ଫଳସ୍ୱରୂପ ତାର କ୍ରମରେ ଏଠୁ ସେ ଯାତ୍ରା ଆରମ୍ଭ କଲେ।
ଆମେ ଏଟାକୁ ଆନ୍ଦୋଳନ ଜାରି ରଖିବୁ, ରାସ୍ତା ପୁରା ରୋକ କରିବୁ, ସବୁ ଚାଷୀ ଯେଉଁ ପର୍ଯ୍ୟନ୍ତ ଠିକ ରହିଥିବ ସେ ପର୍ଯ୍ୟନ୍ତ ଆମେ କୌଣସି ମତେ ଆମେ ଛାଡ଼ିବୁ ନାହିଁ। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଜୟ କିଷାନ ସମାବେଶର ଆୟୋଜନ କରିଥିଲା ନବନିର୍ମାଣ କୃଷକ ସଂଗଠନ। ତେବେ ଆନ୍ନାଙ୍କୁ ଦେଖିବା ପାଇଁ ସମାବେଶକୁ ଛୁଟି ଆସିଥିଲେ ବିଭିନ୍ନ ଜିଲ୍ଲାର ଶହ ଶହ ଚାଷୀ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପିନାକୀ ମହାନ୍ତି, ଇଟିଭି ନ୍ୟୁଜ୍। ଲୋକପାଳ ବିଲ୍ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କରିଛନ୍ତି ସମାଜସେବୀ ଅନ୍ନା ହଜାରେ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଅନ୍ନା ଅଭିଯୋଗ ଆଣିଛନ୍ତି ଯେ କେନ୍ଦ୍ର ସରକାର ଲୋକପାଳ ବିଲ୍କୁ ଦୁର୍ବଳ କରିଛନ୍ତି, ଯେଉଁଥିରେ ରାଜନୈତିକ ନେତା ସରକାରୀ ଅଫିସରଙ୍କର ବାର୍ଷିକ ସମ୍ପତ୍ତିର ତାଲିକାର ବ୍ୟବସ୍ଥା ନାହିଁ। ତେବେ ଲୋକପାଳ ଏବଂ ଚାଷୀ ସମସ୍ୟା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଦାୟୀ। ଏହି ଦୁଇ ପ୍ରସଙ୍ଗ ନେଇ ଡିସେମ୍ବରରେ 8 ତାରିଖରେ 8ଟି ଜିଲ୍ଲାରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଅନ୍ନା, ଯାହାକି ଜାନୁଆରୀ ସୁଦ୍ଧା 22ଟି ରାଜ୍ୟକୁ ବ୍ୟାପିବ। ଚାଷ ବଦଳରେ ଶିଳ୍ପ ଏବଂ ଶିଳ୍ପପତିଙ୍କୁ ଉଭୟ ସରକାର ଗୁରୁତ୍ୱ ଦେଉଥିବା ଅନ୍ନା ଅଭିଯୋଗ ଆଣିଛନ୍ତି। ସରକାର ଚାହେ କେନ୍ଦ୍ର ସରକାର ହେଉ ୟା ରାଜ୍ୟ ସରକାର ହେଉ, ଉଦ୍ୟୋଗପତି କେ ବାରେ ମେ ଜିତନି ଚିନ୍ତା କରତି ହେ ସରକାର ଉତନା କିସାନୋ କେ ନାହିଁ କରତି। 60 ସାଲ କେ ଉମର କେ ବାଦ ଐସେ ଯୋ କିସାନ ହେ କି ଜିସକେ କି ଘର ମେ କୁଛ ଆବକ ନାହିଁ ଔର ଉସକି ଉମର 60 ସାଲ ହୋ ଗଈ, ଉନକୋ ପେନ୍ସନ୍ ଦେନା ଚାହିଏ। ୟେ ସରକାର ହେ ଇନକେ ପାସ୍ ବି ଅଭି ଲୋକପାଲ କେ ଲିଏ ମୈନେ 8 ଲେଟର ଲିଖା ଔର କିସାନୋ କେ ପ୍ରଶ୍ନ ଔର ଇତର ପ୍ରଶ୍ନ ପର 22 ଲେଟର ଲିଖା ୟେ ନରେନ୍ଦ୍ର ମୋଦି ସରକାର କିସି କା ଜବାବ ନାହିଁ। ମହାନଦୀ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିଳମ୍ବ ପ୍ରତିବାଦରେ ଚାଲିଥିବା ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ। ଏ ଅବସରରେ ଅନ୍ନା କହିଛନ୍ତି ଏହା 2 ରାଜ୍ୟର ମାମଲା, ଏନେଇ ସବିଶେଷ ତଥ୍ୟ ଜାଣିଲା ପରେ ସେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବେ। ତେବେ ସରକାର ଉଦ୍ୟୋଗପତିଙ୍କ ପାଇଁ ଯେତିକି ଚିନ୍ତା କରୁଛନ୍ତି ଚାଷୀଙ୍କ ପାଇଁ ସେଟା ଆଗ୍ରହ ଦେଖାଉନାହାନ୍ତି ବୋଲି ଅନ୍ନା କହିଛନ୍ତି। ଜଳ ବିବାଦ କେବଳ ଓଡ଼ିଶା ଛତିଶଗଡ଼ ମଧ୍ୟରେ ନାହିଁ, ମହାରାଷ୍ଟ୍ର, ତାମିଲନାଡୁ ଏବଂ କର୍ଣ୍ଣାଟକ ମଧ୍ୟରେ ବି ବିବାଦ ଲାଗି ରହିଛି। ବିବାଦ ନୁହେଁ, ବର୍ଷା ପାଣିକୁ ସମୁଦ୍ରକୁ ନ ଛାଡ଼ି ଗାଁକୁ ଛାଡ଼ିବାକୁ ପଡ଼ିବ ବୋଲି ଅନ୍ନା କହିଛନ୍ତି। ତେବେ ମହାନଦୀ ପ୍ରସଙ୍ଗରେ ଓଡ଼ିଶାବାସୀ ଜାଗ୍ରତ ହେବାକୁ ଅନ୍ନା ଆହ୍ୱାନ ଦେଇଛନ୍ତି। ଏ ଯେ ଅଲଗ ଅଲଗ ଷ୍ଟେଟ କେ ହେ ଏ ପ୍ରଶ୍ନ ଛୁଡ଼ା ନେ ହେ, ବାରିଶ କା ପାଣି ଯେ ସମୁଦ୍ର ମେ ଜା ରହା ହେ ଓ ଗାଁ ଗାଁ ମେ ରୋକନା ଜରୁରୀ ହେ, ତା କାଫି ହଦ ତକ ଏ ପ୍ରଶ୍ନ ଛୁଟ ସକତା ହେ। अभी हम लोग जो प्रयोग कर रहे हैं महाराष्ट्र में वो शुरू किया, अभी मैं गवर्नमेंट को भी जो सजेशन दिया गवर्नमेंट अपना रही वो, तो ये करना पड़ेगा। ତେବେ ଏହି ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍ ଅନ୍ନା ଇମ୍ପାକ୍ଟ ବିତର୍କରେ। ଆଜି ଆମ ସହିତ ଯୋଗଦେବେ ବିଜେଡି ମୁଖପାତ୍ର ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ। କାଳିଆ ଭରସା ଓଡ଼ିଶା ରସଗୋଲା ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଆସନ୍ତା 7 ମଧ୍ୟରେ ଆବେଦନ ହେବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେପଟେ ଜଗନ୍ନାଥଙ୍କ ନାଁରେ ଆବେଦନ ନେଇ ପ୍ରଶ୍ନ ଉଠାଇଛନ୍ତି ଗବେଷକ। ରସଗୋଲାକୁ ନେଇ ବହୁ ତର୍କ ବିତର୍କ ପରେ ମତ ବଦଳାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ରସଗୋଲା ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଏନେଇ ପୌରାଣିକ ଐତିହାସିକ ତଥ୍ୟ ସଂଗ୍ରହ କରାଯାଉଛି। ଆଇନଗତ ଦିଗକୁ ତର୍ଜମା ପରେ ଚଳିତ ମାସ ଶେଷ ସୁଦ୍ଧା ଆବେଦନ କରାଯିବ ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ସମ୍ପର୍କ ଏବଂ ନୀଳାଦ୍ରି ବିଜୟରେ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ସାଙ୍ଗକୁ ଏନେଇ ଥିବା କିଛି ଯୁକ୍ତି ଓ ତଥ୍ୟ ଆଧାରରେ ସରକାର ଆବେଦନ କରିପାରନ୍ତି। ପ୍ରମାଣ କରିବାକୁ ଆମର ଲକ୍ଷ୍ୟ ରହିଛି ଯେ ଜଗନ୍ନାଥ ରସଗୋଲାକୁ ଆମେ, ଏଟା ହେଉଛି ଖାଲି ଓଡ଼ିଶାର ରସଗୋଲା ଜଗନ୍ନାଥ ରସଗୋଲା ନୁହେଁ, ମାନେ ରସଗୋଲାର ସୃଷ୍ଟି ହେଉଛି ଜଗନ୍ନାଥ ପୀଠ ଜଗନ୍ନାଥ ରସଗୋଲା। ଜଗନ୍ନାଥ ରସଗୋଲା ନାଁରେ ଆପ୍ଲାଏ ହେବ, ଓଡ଼ିଶା ରସଗୋଲା ବଦଳରେ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଆବେଦନ ନେଇ ଏମ୍ଏସ୍ଏମ୍ଇ ବିଭାଗକୁ ଶିଳ୍ପ ବିଭାଗ ପରାମର୍ଶ ଦେଇଥିଲା। ଏପଟେ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି ଜିଆଇ ମାନ୍ୟତା ପାଇଁ ରସଗୋଲା ନେଇ ଆବେଦନ କରିପାରିବେ। ଏଠି ଜଗନ୍ନାଥ ରସଗୋଲା କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି। କାହିଁ ଆମର କୁହାଯାଉ ଖାଲି ରସଗୋଲା ପାଇଁ
ଜଗନ୍ନାଥ ରସଗୋଲା କ'ଣ? ରସଗୋଲା ସେମାନେ ମୁଁ ବୁଝିପାରେନି, ଶାଢ଼ୀ କହିଲେ ସମ୍ବଲପୁରୀ ଶାଢ଼ୀ ହେଇପାରେ, କାଞ୍ଜିବରମ ଶାଢ଼ୀ ହେଇପାରେ, ଟାଙ୍ଗାଇଲ ଶାଢ଼ୀ ହେଇପାରେ କି କୋଟା ଶାଢ଼ୀ ହେଇପାରେ, କିନ୍ତୁ ରସଗୋଲା ତ ତାହା ନାହିଁ ନା, ସମାନ ହେଉଛି ପ୍ରସ୍ତୁତି ପ୍ରଣାଳୀ। ଏପଟେ ରସଗୋଲାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଜିଆଇ ମାନ୍ୟତା ନେଇ ସରକାରଙ୍କ ଆବେଦନ ପ୍ରକ୍ରିୟାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଓ ଥବିର ସାମଲ, ଇଟିଭି ନ୍ୟୁଜ। ଯିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଅବହେଳା, ମାଙ୍କର ମସ୍ତକରେ ନାହିଁ ସ୍ୱର୍ଣ୍ଣ ମୁକୁଟ, ତେଣୁ ଭକ୍ତଙ୍କ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ। 2016 ଭାଙ୍ଗିଯାଇଥିଲା ଲକ୍ଷ୍ମୀଙ୍କର ମୁକୁଟ, ହେଲେ ମାଲିକାନା ବିବାଦରୁ ତାହା ଏପର୍ଯ୍ୟନ୍ତ ମରାମତି ହୋଇପାରେ ନାହିଁ। ମାର୍ଗଶୀର ଗୁରୁବାରରେ ଘରେ ଘରେ ପୂଜା ପାଆନ୍ତି ମା ଲକ୍ଷ୍ମୀ, ହେଲେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଉପେକ୍ଷା, ମାଙ୍କ ମସ୍ତକରେ ନାହିଁ ସ୍ୱର୍ଣ୍ଣ ମୁକୁଟ, ଆଉ ମୁକୁଟ ସ୍ଥାନରେ ମାଙ୍କୁ ଦିଆଯାଇଛି ଫୁଲ। ତେଣୁ ଏସବୁ ଦେଖି ବ୍ୟଥିତ ହୋଇଛନ୍ତି ଭକ୍ତ। ଲକ୍ଷ୍ମୀଙ୍କ ମୁକୁଟଟି ଭାଙ୍ଗି ଯାଇଥିବାରୁ 2 ମାସ ହେଲା କଢା ଯାଇଛି, ଏବେ ତାହାକୁ ଜଉମୁଦ ଲଗାଯାଇ ଶ୍ରୀମନ୍ଦିରରେ ରଖାଯାଇଛି। ମୁକୁଟର ମାଲିକାନାକୁ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଟଣା ଅଟୁରା ଚାଲିଥିବା ଜଣାପଡିଛି। ଲକ୍ଷ୍ମୀଙ୍କ ଦର୍ଶନ କରିବାକୁ ଆସିଥିଲୁ, ଲକ୍ଷ୍ମୀଙ୍କ ମସ୍ତକରେ ଯୋଉ କିରୀଟ ଲାଗି ରହେ ସଦାବେଳେ, ଆଜି ସେଇଟା ଲାଗିନି, ସେଇଟା କ'ଣ ଭାଙ୍ଗି ଯାଇଛି ବୋଲି ଶୁଣିବାକୁ ପାଇଲୁ, ସେଇଟାକୁ ଫୁଲରେ ଘୋଡ଼ାଇ ଦିଆଯାଇଛି, ତେଣୁ କିରୀଟଟା ଲାଗିଲେ ଆହୁରି ଲକ୍ଷ୍ମୀଙ୍କୁ ସୁନ୍ଦର କିରି ଦର୍ଶନ କରିହେବ। ଆଉ ଆଜି ଦେଖିଲି ମାଙ୍କର ବଡ଼ ସୁନ୍ଦର ଦୃଶ୍ୟତି ବେଶ, କିନ୍ତୁ କିରୀଟଟା ନଥିବାରୁ ଅସୁନ୍ଦର ଦେଖାଯାଉଛନ୍ତି। ଆଉ ଯେତେ ଜଲ୍ଦି ପାରିବ ଆପଣ କିରୀଟଟା ତିଆରି କରିଦେଲେ ଭଲ ହେବ, ସମସ୍ତେ ଭଲ ଲାଗିବ, ଆଉ ମା ବି ଖୁସି ହେବେ, ଆମେ ବି ଖୁସି ହେବେ। 2016 ଭାଙ୍ଗି ଯାଇଥିଲା ଲକ୍ଷ୍ମୀଙ୍କ ସ୍ୱର୍ଣ୍ଣ ମୁକୁଟ, ଏନେଇ ମନ୍ଦିର ପୂଜକ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ। ଲକ୍ଷ୍ମୀ ମନ୍ଦିରର ପାଳିଆ ସେବାୟତମାନେ ନୂଆ ମୁକୁଟ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଆଉ ବଣିଆ ଡକାଇ ମୁକୁଟ ମରାମତି ପାଇଁ ଖର୍ଚ୍ଚ ଆକଳନ କରିଥିଲା ପ୍ରଶାସନ। ମାତ୍ର ମନ୍ଦିର ଅଳଙ୍କାର ତାଲିକାରେ ମୁକୁଟ ନଥିବାରୁ ମରାମତି କରିନଥିଲା ପ୍ରଶାସନ। ମୁକୁଟ ମରାମତି ପାଇଁ 2 ମାସ ତଳେ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ପୂଜକ, ତେବେ ମରାମତି ନ ହେବାରୁ ଶ୍ରୀମନ୍ଦିର ପ୍ରଶାସନକୁ ନ ଜଣାଇ ମୁକୁଟ କାଢି ଦେଇଥିଲେ ପୂଜକ। ବର୍ତ୍ତମାନ ମୁକୁଟ ଲକ୍ଷ୍ମୀ ମନ୍ଦିର ଭିତରେ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅକ୍ତିଆରରେ ଅଛି, ହେଲେ ମୁକୁଟର ମାଲିକ କିଏ, ପାଳିଆ ସେବାୟତ ନା ଶ୍ରୀମନ୍ଦିର ପ୍ରଶାସନ, ତାର ତର୍ଜମା ଚାଲିଛି। ସେମାନେ କାଢି ଦେଇ ସାରିଲା ପରେ ହିଁ ଆମକୁ ଜଣେଇଥିଲେ ଯେ ଆଙ୍କର ମାଙ୍କ ମୁକୁଟ ନାହିଁ, କିରେ ମାଙ୍କ ମୁକୁଟ ନାହିଁ କାଢିଲ କାହିଁକି, ମନ୍ଦିରର ଅଳଙ୍କାର ତାଲିକାରେ ନଥିଲା, ପାର୍ଶ୍ୱ ଦେବାଦେବୀ ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ପ୍ରଶାସନ। ତେବେ କିଟିଟି ପ୍ରକୃତରେ କାହାର ତାର ତର୍ଜମା କରାଯାଉଛି, ଆଉ ଏହାକୁ ନେଇ ଏବେ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଖାଦେଇଛି ଆଉ ଏକ ବିବାଦ। ପୁରୀରୁ କ୍ୟାମେରା ନିରଞ୍ଜନ ପଣ୍ଡାଂଶ, ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ। ବ୍ରେକ୍ ପରେ ସ୍ୱାଗତ। ଟମାଟୋ ଟେନସନ କମି ନଥିବା ବେଳେ ପିଆଜ ପଲ୍ଲା ଭାରି, ଖୁଚୁରା ବଜାରରେ ପିଆଜ କିଲୋ ପିଛା 50 ଛୁଇଁଲାଣି, ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ଆମଦାନୀ କମ୍ ଥିବା ଦର୍ଶାଇ ନିୟନ୍ତ୍ରଣକୁ ନେଇ ହାତ ଟେକିଦେଲେ ଯୋଗାଣ ମନ୍ତ୍ରୀ। ସେଭଳି ଦେଶରୁ ରପ୍ତାନୀ ନ କମିଲେ ଦାମ ଆହୁରି ବଢ଼ିବ ବୋଲି କହିଛି ବ୍ୟବସାୟୀ ସଂଘ। ଆଶା କରାଯାଉଥିଲା ଅମଳ ଋତୁ ଆସିଲେ ପିଆଜ ଦର କମିବ, କିନ୍ତୁ ଅବସ୍ଥା ଓଲଟା। ପାଇକାରୀ ବଜାରରେ ପିଆଜ ଦର କିଲୋ ପିଛା 40 ହୋଇଥିବା ବେଳେ ଖୁଚୁରା ବଜାରରେ ଦାମ 50 ଛୁଇଁଲାଣି। ଆକାଶ ଛୁଆଁ ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ରେଟ୍ଟା ଦିନକେ ଦିନ ବଢ଼ବାର ଲାଗି ଯାଇଛି, ପହିଲା 20 ଟଙ୍କା 30 ଟଙ୍କା ଲେଖା କେଜି ମିଳିଥିଲା, ଏହାରେ ଦେଖିଲା ବେଳେ 40 ଟଙ୍କା 50 ଟଙ୍କା ଲେଖା ହେଲାନ, ବେଲେ ଜଣେ ଜେମାଙ୍କର ଟିକେ ଇନକମ୍ କମ୍, ସେମାନେ କେନ୍ତା ଚଲବେ? ଓଡ଼ିଶା ଆଜି ବି ସମ୍ପୂର୍ଣ୍ଣ ରୂପରେ ଆଳୁ ପିଆଜ ପନିପରିବା ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭରଯୋଗ୍ୟ ମାନେ ନିର୍ଭରଶୀଳ ହୋଇକି ରହିଛି। ଓଡ଼ିଶାରେ ଏମିତି କୌଣସି ସରକାରୀ ପ୍ରୋତ୍ସାହନ ନାହିଁ, ସରକାରୀ ପ୍ରଶିକ୍ଷଣ ନାହିଁ, ଯେଉଁଥିରେ ଚାଷୀମାନଙ୍କୁ ଭରସା ଦିଆଯାଇପାରିବ ଯେ ଆପଣମାନେ ପିଆଜ ଆଳୁ ପନିପରିବା ଚାଷ କଲେ ଆପଣଙ୍କର ଏଇ ଲାଭ ହେବ, କି ଏଇ ଯଦି କ୍ଷତି ହେବ ଏଇ ଇନ୍ସୁରାନ୍ସ ମିଳିବ, କି ଏଇ କ୍ଷତିପୂରଣ ମିଳିବ, ତ ଏଠି ପ୍ରୋତ୍ସାହନର ଅଭାବ ରହିଛି, ସରକାରଙ୍କର କୌଣସି ଉତ୍ତରଦାୟିତ୍ୱ ଏଠି ନାହିଁ। ଓଡ଼ିଶାକୁ ଯେତିକି ମାତ୍ରାରେ ପିଆଜ ଆମଦାନୀ ହେବା କଥା ହୋଇନାହିଁ, ତେଣୁ ଦାମ ବଢ଼ୁଛି ବୋଲି କୁହାଯାଉଛି। ଏହାକୁ ନେଇ ଯୋଗାଣ ମନ୍ତ୍ରୀଙ୍କ କହିବା ହେଲା, ସାରା ଦେଶରେ ପିଆଜର ଅଭାବ ରହିଛି, ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦରକୁ ନେଇ ସରକାରଙ୍କର ବିଶେଷ ଭୂମିକା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବ୍ୟବସାୟୀ ମହାସଂଘର କହିବା ହେଲା, ରପ୍ତାନୀ ପରିମାଣ ନ କମିଲେ ଆଗକୁ ଦର ଆହୁରି ବଢ଼ିବ। ଆମେ ସବୁବେଳେ ନାସିକ ଆଉ କର୍ଣ୍ଣୁଲ ତାଡ଼େପଲ ଗରମ ଉପରେ ଆମେ ନିର୍ଭର କରୁଛୁ,
ବର୍ତ୍ତମାନ ଭୟଙ୍କର ବର୍ଷା ହେଉଥିବା ହେତୁ ଉଭୟ ରାଜ୍ୟରେ ନୂଆ ପିଆଜ ବାହାରିନି, ତେଣୁ ପିଆଜର ଦାମ୍ ବଢ଼ିଯାଇଛି। ଆଜିର ଦିନରେ ଭାରତବର୍ଷରେ ଅନ୍ୟ ରାଜ୍ୟରେ ଯେତେ ପିଆଜ ଦାମ୍ ତାଠୁ କମ୍ ଦାମ୍ ଓଡ଼ିଶା, କାରଣ ଆଜିର ଦିନରେ ଦିଲ୍ଲୀ ବମ୍ବେ ଇତ୍ୟାଦିରେ ମଧ୍ୟ 60 ଟଙ୍କା ଖଣ୍ଡେ ପିଆଜ କେଜି ହୋଇଗଲାଣି। ଯଦି ପିଆଜର ଏକ୍ସପୋର୍ଟ ସରକାର ବନ୍ଦ କରନ୍ତି ଏବଂ ଆସନ୍ତା ଦିନରେ 8-10 ଦିନ ଭିତରେ ପିଆଜର ଯେଉଁ ନାସିକର ଯେଉଁ ନୂଆ ଫସଲ ସମ୍ପୂର୍ଣ୍ଣ ଭାବେ ମାର୍କେଟକୁ ଆସିବ ତାହେଲେ ଦର ବୃଦ୍ଧିରୁ ଟିକେ ଅଙ୍କୁଶ ଲାଗିବ ଏବଂ କମ୍ ହେବ। ଓଡ଼ିଶାରେ 6 ଲକ୍ଷ ଟନ୍ ପିଆଜ ଆବଶ୍ୟକ ହେଉଥିବା ବେଳେ ଉତ୍ପାଦନ କ୍ଷମତା ମାତ୍ର 1 ଲକ୍ଷ ଟନ୍, ତେଣୁ ଏହି ସ୍ଥିତିର ଫାଇଦା ଉଠାଇ ପିଆଜ କଳାବଜାର ହେବାର ଆଶଙ୍କା ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ବିକାଶ ମହାନ୍ତି, ଇଟିଭି ନ୍ୟୁଜ୍। କଂଗ୍ରେସରେ କଳି, ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୁକିମ୍ଙ୍କୁ ଟାର୍ଗେଟ୍ କରିଛନ୍ତି ସୁରେଶ ରାଉତରାୟ। କହିଛନ୍ତି ମୁକିମ୍ ନେତା ନୁହନ୍ତି, ସେ ଜଣେ ବେପାରୀ। ସେପଟେ ରାଜନଗରରେ ଆଜି କଂଗ୍ରେସ ଗର୍ଜନ ଓ ସମାବେଶ କରିଥିବା ବେଳେ ପ୍ରସାଦ ହରିଚନ୍ଦନଙ୍କର ଦେଖା ମିଳିନଥିଲା, ତେବେ ପ୍ରସାଦ ଅନୁପସ୍ଥିତିକୁ ଖୁବ୍ ହାଲୁକା ଭାବରେ ନେଇଛନ୍ତି ନେତା। ନେତୃତ୍ୱ ହାଇଜାକ୍ ପାଇଁ ଉଦ୍ୟମ, ରାଜ୍ୟ ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ବାଦ ଦେଇ କଂଗ୍ରେସର ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ, ସିମୁଳିଆ କଟକ ପରେ କେନ୍ଦ୍ରାପଡ଼ାରେ ଗର୍ଜନ କରିଛନ୍ତି କଂଗ୍ରେସ ନେତା। ସଂଗଠନ ମଜବୁତ ପାଇଁ ଦେଇଛନ୍ତି ରଣହୁଙ୍କାର, ହେଲେ କାର୍ଯ୍ୟକ୍ରମକୁ ନେଇ ପ୍ରସାଦ ସମର୍ଥକ ଖପା। କଟକ ସଂକଳ୍ପ ସମାବେଶ ପାଇଁ ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୁକିମ୍ଙ୍କୁ ଜଣେ ବେପାରୀ କହିଛନ୍ତି ସୁର ରାଉତରାୟ। ହେଲେ ମୁକିମ୍ କହିଛନ୍ତି କଂଗ୍ରେସ ମୋ ପରିବାର, କାମ ତୁଲାଇବା ଶକ୍ତି ଥିବାରୁ ମୋତେ ପିସିସି ଦାୟିତ୍ୱ ଦେଇଛି। ମୁକିମ୍ ଗୋଟେ କୋଉ ନେତାର ଯିବ ସେ ତାକୁ ପ୍ରସାଦ ହରିଚନ୍ଦନ ଗୋଟେ ଏତେ ବାଟକୁ ନେଇଯାଇଛି, ବେପାରୀ ଗୋଟେ ସେ କ'ଣ କହିବ କଂଗ୍ରେସ ବିଷୟରେ, ତାହାର କ'ଣ ଅଛି କଂଗ୍ରେସ ବିଷୟରେ ଜ୍ଞାନ? ଏପିସି ସଭାପତି ମଧ୍ୟ ମୋ ଉପରେ ଆସ୍ଥା ରଖି ମୋତେ କଟକ ସହର ଦାୟିତ୍ୱ ଦେଇଛନ୍ତି ଏବଂ କୋଷାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଷ୍ଟେଟ୍ର ଦେଇଛନ୍ତି। ଯଦି ମୁଁ ସେତିକି ନିଷ୍ଠାପର ନଥାନ୍ତି କଂଗ୍ରେସ ଦଳପତି ତାହେଲେ ମୋତେ ଦାୟିତ୍ୱ ମିଳିନଥାନ୍ତା, ଏବଂ ନିଷ୍ଠାପର ଭାବରେ କଂଗ୍ରେସ ଦଳର କାର୍ଯ୍ୟକ୍ରମ ମହମ୍ମଦ ମୁକିମ୍ କରିଛି। ସୁରବାବୁ କାହିଁକି କଥା କହିଲେ, ମୁଁ ସେ ବିଷୟରେ ସୁରବଙ୍କ କଥାରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହେଁ ନାହିଁ। ମୁଁ କଂଗ୍ରେସ କାମ କରିବା କଥା କରୁଛି, କୌଣସି ଏହିସବୁ ଦ୍ୱନ୍ଦ୍ୱ ତିକ୍ତତା ଭିତରେ ମୁଁ ପଶିବାକୁ ଚାହେଁ ନାହିଁ। କେନ୍ଦ୍ରାପଡ଼ାର ରାଜନଗରରେ ଦଳ କରିଛି ଗର୍ଜନ ସମାବେଶ, ତେବେ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା ପ୍ରସାଦ ହରିଚନ୍ଦନଙ୍କୁ। ସେପଟେ ଜିଲ୍ଲା ସ୍ତରରେ ସମାବେଶ ପାଇଁ ସଭାପତିଙ୍କର ଅନୁମତି ଆବଶ୍ୟକ ନଥିବା କହିଛନ୍ତି ଦଳର ନେତା। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ, ଏବଂ ଯଦି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଖାଲା ହେଇଯାଆନ୍ତି ଏ ଗର୍ଜନ ତାଙ୍କ କାନରେ ପଡ଼ିବ ନାହିଁ, ତାହେଲେ ଅବସ୍ଥା ଭୟଙ୍କର ରୂପ ନେବ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ କିଛି ନୂଆ ନୁହେଁ, ବିଧାୟକ ଦଳ ଓ ପିସିସି ମଧ୍ୟରେ ରହିଥିବା ବିବାଦ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି, ଆଉ ଏବେ ପ୍ରସାଦଙ୍କ ବିନା ବରିଷ୍ଠ ନେତାମାନେ ସଂଗଠନ ସଜାଡ଼ିବା ପାଇଁ ବାହାରିଥିବାରୁ ନୂଆ ବିବାଦ ଯୋଡ଼ି ହେଉଛି। କଟକରୁ ନଭେଶ ମହାନ୍ତି, କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍। ଯିବା ପରବର୍ତ୍ତୀ ଖବରକୁ। ଦୁଇ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଏବଂ ସୂର୍ଯ୍ୟ ନାରାୟଣ ପାତ୍ର ପୁଣି ମୁହାଁମୁହିଁ, ମରୁଡ଼ି ରିପୋର୍ଟ ନେଇ ପୁଣି ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ତୁ ତୁ ମେମେ। ଗତକାଲି ଗଞ୍ଜାମରେ ଡିଆର୍ଡିଏ ବୈଠକରେ କୃଷି ଅଧିକାରୀଙ୍କୁ ତାଗିଦ କରିଥିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଠିକ୍ ସମୟରେ ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ କ୍ଷେତ୍ର ପରିଦର୍ଶନ ଏବଂ ମରୁଡ଼ି ସମ୍ପର୍କିତ ରିପୋର୍ଟ ପ୍ରସ୍ତୁତିରେ କାହିଁକି ବିଳମ୍ବ ହେଉଛି ବୋଲି ସୂର୍ଯ୍ୟ ପ୍ରଶ୍ନ ଉଠାଇଥିଲେ। ଆସନ୍ତା 25 ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ସୂର୍ଯ୍ୟ। ଏହାର ଜବାବରେ କୃଷିମନ୍ତ୍ରୀ ଦାମୋଦର କହିଛନ୍ତି ସୂର୍ଯ୍ୟବାବୁ କାହିଁକି ଏଭଳି କହିଛନ୍ତି ସେ ଜାଣିନାହାନ୍ତି, ତେବେ ରାଜସ୍ୱ ବିଭାଗ ନିର୍ଦ୍ଦେଶରେ ହିଁ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରନ୍ତି, ଏକଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟବାବୁ ଜାଣିବା କଥା ବୋଲି ଦାମୋଦର କହିଛନ୍ତି। ମୁଖ୍ୟମନ୍ତ୍ରୀ 25 ତାରିଖ ଡେଟ୍ ଦେଇଛନ୍ତି, ସେ ଡେଟ୍ ଭିତରେ ତୁରନ୍ତ ରିପୋର୍ଟ ପଠାନ୍ତୁ। ମୁଁ ବୁଲିବାରେ ଯେତିକି ଦେଖିଛି ଦମମାନଙ୍କର ଅଫିସରମାନେ ତଳକୁ ଯାଉନାହାନ୍ତି, ଲୋକେ ମୋତେ କମ୍ପ୍ଲେନ୍ କରୁଛନ୍ତି, ଆଉ 25 ତାରିଖ ଲାଷ୍ଟ ଡେଟ୍, ଆଉ ତୁମେ 25 ତାରିଖ ତ ଯାଅ। ସେ ଅଫିସର ହଁ କଲେ ଏବଂ ସେ ଗୋଟେ ଦୁଇଟା ଜାଗାକୁ ଯାଇଥିବା କଥା କହିଲେ, କିନ୍ତୁ ହି ଇଜ୍ ନଟ୍ ଗନ୍ ଏନିୱେର୍, ତ
ତେଣୁ ସେଠି ୱାର୍ଣ୍ଣିଂ ମଧ୍ୟ ଦିଆହେଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ସୂର୍ଯ୍ୟପାତ୍ର ଉପଚାର ସେ ରାଜସ୍ୱ ମନ୍ତ୍ରୀ ଥିଲେ ଜାଣିଛନ୍ତି, କ୍ଷୟକ୍ଷତିର ହିସାବ ରାଜସ୍ୱ ବିଭାଗ ଦିଏ, ତହସିଲଦାର ଆର୍ଆଇ ମାନେ ଯାଆନ୍ତି, ସେମାନେ କୃଷି ବିଭାଗ କର୍ମଚାରୀ ଡାକିକି ଆକଳନ କରନ୍ତି, କୃଷି ବିଭାଗ କେଉଁଠି ଆକଳନ କରି ଦିଏ ନାହିଁ। ମୋର କିଛି କହିବାର ନାହିଁ, ମୁଁ କହୁଛି ଆକଳନ କରାଯାଉଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହାତରେ ଆଉ ମାତ୍ର ଗୋଟିଏ ସପ୍ତାହ, ନୀଳଟର୍ପରେ ମୁହାଁମୁହିଁ ହେବେ ଆଠଟି ଦେଶ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଆରମ୍ଭ ହେବ ଟିମ୍ ଇଣ୍ଡିଆର ଅଭିଯାନ, ଆଉ ସେଥିପାଇଁ ଜୋରଦାର ଅଭ୍ୟାସ ଚଳାଇଛି ଭାରତୀୟ ହକି ଦଳ। ନୂଆ କୋଚ୍ ଜୋର୍ଡ ମାରିନ୍ଙ୍କ ତତ୍ତ୍ୱାବଧାନରେ ଏସୀୟ କପ୍ ହାତେଇଥିବାରେ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। ହକି ବିଶ୍ୱ ଲିଗ୍ ଫାଇନାଲରେ ମଧ୍ୟ ସେହି ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ ଭାରତ। ପେନାଲ୍ଟି କର୍ଣ୍ଣରରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଭଲ ଥିବାବେଳେ ଫିଲ୍ଡ ଗୋଲ୍ରେ ସାମାନ୍ୟ ଦୁର୍ବଳ ରହିଛି, ସେଥିରେ ସୁଧାର ଆଣିବା ସହିତ କମ୍ବାଇନ୍ ଆଟାକ୍କୁ ଗୁରୁତ୍ୱ ଦେଉଛି ଟିମ୍। ପୁରା ଫିଲ୍ଡ ପେ ଧ୍ୟାନ ଦେନା ପଡ଼େଗା, କ୍ୟୁକି ଆଜକାଲ କି ମଡର୍ନ ହକି ବହୁତ ଫାଷ୍ଟ ହୋ ଚୁକି ହେ ଔର ଜୋ ହମାରା ଫରୱାର୍ଡ କି ଲାଇନ୍ ଅପ୍ ଜୋ ହେ ଉସପେ ଧ୍ୟାନ ପୁରା ଦେ ରହେ ହେ ଲାଇକ୍ ଅଗର ହମ ଫିଲ୍ଡ ଗୋଲ୍ ନହିଁ ନିକାଲ ରହେ ହେ ଔର ପିସି ହମାରେ ପତା ହେ କି ଅଚ୍ଛେ ହେ ହରମନପ୍ରୀତ ସିଂହ ରୁପିନ୍ଦରପାଲ ସିଂହ ପାଞ୍ଚ ଟ୍ରାଇ ଫ୍ଲିକର ହେ ହମାରେ ପାସ ଅଚ୍ଛେ ତୋ ପିସି ହମ ବନାଏଙ୍ଗେ ନିଶ୍ଚୟ। ଏବେ ଏବେ ଦେଖିବାକୁ ଗଲେ ଲାଷ୍ଟ ଟାଇମ୍ ଏସିଆ କପ୍ ଗଲା, ତା'ଗର ୟୁରୋପ ଟୁର୍ ଥିଲା, ସେସବୁ ରିଜଲ୍ଟ ଭଲ ଆସୁଛି, ତ ଏ ବର୍ଷ ମଧ୍ୟ ଆମେ ବେଶୀ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ବି ଆମେ ବେଶୀ କନଫିଡେନ୍ସ ଅଛୁ କି ନିଶ୍ଚୟ ଆମେ ଭଲ କରିବା। ଆମେ ସବୁବେଳେ ପେନାଲ୍ଟି କର୍ଣ୍ଣର ଉପରେ ଡିପେଣ୍ଡ କରୁଛୁ, ଯେଉଁ ଆମର ଫିଲ୍ଡ ଗୋଲ୍ରେ ଟିକେ ଲାକ୍ଷଣା ରହିଯାଇଛି, ଏଇଟା ସୁଧାରିବା ପାଇଁ ତାପରେ ଆଟାକିଂ ଉପରେ ଆଉ କମାଣ୍ଡ ଆଟାକିଂ ଉପରେ କରିବା ପାଇଁ ବୋଲି ପ୍ଲାନିଂ ଚାଲିଛି ଟିମ୍ର। ଆଜିର ବ୍ୟୟବହୁଳ ଚିକିତ୍ସା ପଦ୍ଧତି ଲୋକଙ୍କୁ ବ୍ୟତିଗ୍ରସ୍ତ କରୁଛି, କିନ୍ତୁ ଆପଣ କ'ଣ ବିଶ୍ୱାସ କରିବେ ଯେ ହାଡ଼ ଭାଙ୍ଗିଥିଲେ ମାତ୍ର ପାଞ୍ଚ ପଇସାରେ ଆରୋଗ୍ୟ ଲାଭ କରିହେବ? ଆହୁରି ଆଶ୍ଚର୍ଯ୍ୟକର କଥା ହେଲା ପାଞ୍ଚ ପଇସାର ଏହି ଚିକିତ୍ସା ପଦ୍ଧତି। ତେବେ ଚାଲନ୍ତୁ ଭେଟିବା ଜଣେ ଏମିତି ଚିକିତ୍ସକଙ୍କୁ ଯାହାଙ୍କ ଉପରେ ବିଶ୍ୱାସ କରନ୍ତି ତିନିଟି ରାଜ୍ୟର ଲୋକେ। ମାତ୍ର ପାଞ୍ଚ ପଇସାରେ ଚିକିତ୍ସା, ସୋରିଷ ତେଲ ଓ ଦୁବ ଘାସରେ ଯୋଡ଼ି ହେଉଛି ଭଙ୍ଗା ହାଡ଼। ଏ ଡାକ୍ତର ନୁହନ୍ତି, କିନ୍ତୁ ତାଙ୍କ ଉପରେ ବିଶ୍ୱାସ କରନ୍ତି ତିନିଟି ରାଜ୍ୟର ଲୋକ। ପ୍ରତିଦିନ ଆସନ୍ତି ଶତାଧିକ ଲୋକ, ମାଲିସ କରି ଭଲ କରନ୍ତି ଭଙ୍ଗା ହାଡ଼। ଆଜିକାଲି ନୁହେଁ, ଦୀର୍ଘ 30 ବର୍ଷ ହେଲା ଏ ଚିକିତ୍ସା ପଦ୍ଧତି ଉପରେ ଭରସା କରୁଛନ୍ତି ହଜାର ହଜାର ଲୋକ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା MV33 ଗାଁର, ଯେଉଁଠିକୁ ଭଙ୍ଗା ହାଡ଼ର ଚିକିତ୍ସା ପାଇଁ ପ୍ରତିଦିନ ଆସନ୍ତି ଏମିତି ଅନେକ ଲୋକ। ଏଥିପାଇଁ ଲୋକଙ୍କୁ ଆଣିବାକୁ ପଡ଼େ ଅଳ୍ପ କିଛି ସୋରିଷ ତେଲ ଆଉ 9ଟି ଦୁବ ଘାସ। ଏହି ସାମଗ୍ରୀ ମାଧ୍ୟମରେ ଶହ ଶହ ଲୋକଙ୍କ ଚିକିତ୍ସା କରୁଥିବା ଏ ମହିଳା ହେଉଛନ୍ତି ବନମାଳା ସାନା। ସୋରିଷ ତେଲ ଦୁବ ଘାସରେ ଲୋକଙ୍କ ଚିକିତ୍ସା କରନ୍ତି ଆଉ ଫିସ୍ ନିଅନ୍ତି ମାତ୍ର ପାଞ୍ଚ ପଇସା। ଏଠି ଆଣିବାରୁ ମୋତେ ନେଇକି ଗୋଡ଼ ତେଲ ମାଲିସ କରିଦେଉଛନ୍ତି, ମା ମୋତେ ସେବା କରୁଛନ୍ତି, ମାର ଗୋଡ଼ ମୋତେ ସେବା କରିଦେବାର, ଗୋଡ଼ ହାତ ସବୁ ଘୋଷାଘୋଷି କରିଦେବାର ନେଇକି ମୋର ହାଡ଼ଟା ଏବେ ଯୋଡ଼ି ଆସୁଛି, ମୁଁ ଟିକେ ଦୁଇ ଲୋକ ଧରିଦେଲେ ମୁଁ ଠିଆ ହେଇପାରୁଛି। 30 ବର୍ଷ ଧରି ତେଲ ମନ୍ତ୍ର ଦେଇ ସବୁ ଲୋକ ଭଲ ହେଇଯାଉଛି ନା, ସ୍ୱପ୍ନରେ ପାଉଛି ତେଲ ପାଞ୍ଚ ପଇସା ନେଇ। ଯେଉଁ ପାଞ୍ଚ ପଇସା ଆଜି ଆଉ ଚଳୁନାହିଁ, ସେହି ପାଞ୍ଚ ପଇସା ଛଡ଼ା ଅଧିକ ଦେଲେ ବି ନିଅନ୍ତି ନାହିଁ ଏ ମହିଳା। ଆଜିକାଲି ନୁହେଁ, ଦୀର୍ଘ 30 ବର୍ଷ ତଳେ ବନମାଳାଙ୍କୁ ହୋଇଥିଲା ସ୍ୱପ୍ନା ଦେଶ, ଆଉ ତା ପରଠାରୁ ସେ କରିଆସୁଛନ୍ତି ଲୋକଙ୍କ ଚିକିତ୍ସା। ମାଲକାନଗିରି ସମେତ ଆଖପାଖ ଜିଲ୍ଲା ଏମିତିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ବି ଲୋକେ ଆସନ୍ତି ଭଙ୍ଗା ହାଡ଼ର ଚିକିତ୍ସା ପାଇଁ। ଡାକ୍ତର କିନ୍ତୁ କହୁଛନ୍ତି ଆଧୁନିକ ଚିକିତ୍ସା ପଦ୍ଧତିରେ ଏହା ଗ୍ରହଣୀୟ ନୁହେଁ। ଆମର ଦୁଇ ପ୍ରକାର ଫ୍ରାକ୍ଚର୍ ଥାଏ, ଗୋଟେ ସିମ୍ପଲ୍ ଫ୍ରାକ୍ଚର୍, ଗୋଟେ କମ୍ପାଉଣ୍ଡ ଫ୍ରାକ୍ଚର୍। ଆଉ ସେ ଯେଉଁ ଉପାୟରେ କରୁଛି, ଆମର ଯେମିତି ଓଲଟପୁର ଫିଜିଓଥେରାପି ସେଣ୍ଟର ଅଛି, ମୁଁ ଗୋଟେ ଦୁଇଟା କେସ୍ ଦେଖିଛି, ସେଇ ଉପାୟରେ ସେ ବୁଢ଼ି କରୁଛି ମେଡ଼ିକାଲ ସାଇନ୍ସରେ, ତାକୁ ଠିକ୍ ଲାଇନ୍ରେ ପକାଇକି ଇମୋବିଲାଇଜେସନ୍, ମାନେ ତାକୁ ଆଉ ମୁଭମେଣ୍ଟ ନକରିବା, ଯଦି ମାସେ ଠିକ୍ ପୋଜିସନ୍ରେ ରଖିଦେଲେ ବି ସେ ସେମିତି ଜଏଣ୍ଟ ହେଇଯିବ। ବର୍ଷ ବର୍ଷ ଧରି ହଜାର ହଜାର ଲୋକ ବନମାଳାଙ୍କୁ ଏମିତି ବିଶ୍ୱାସ କରୁଛନ୍ତି, ଆଉ ସେ ବି ନିଷ୍ଠାର ସହ ଲୋକଙ୍କ ଚିକିତ୍ସା କରିବାକୁ ଚେଷ୍ଟା କରୁଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଇଟିଭି ନ୍ୟୁଜ୍। ସମୟ ସରିଛି ଆମର ଓଡ଼ିଶାକୁ, ଏଇଠି ରଖୁଛୁ, ନମସ୍କାର।